2008-09 ମସିହା ବେଳକୁ ମୋର ଜିପିଟା ତଳକୁ ରହିଗଲା, ମାନେ କରକଣ୍ଡା ଗୁମା ବ୍ଲକରେ ଥିଲା, ଏବେ କରକଣ୍ଡାରେ ମିଶିଛି। 2008-09 ମସିହା ବେଳକୁ ମୁଁ ସେତେବେଳେ ମଧ୍ୟ ଟିକେ ଛୋଟ ଥିଲି। 11 ଜଣ ମାଓବାଦୀ ଆସିଲେ, ସେ ଜାଗାରେ ଆସିଲେ ଆମ ଗାଁକୁ ଡାଇରେକ୍ଟ ଆସିକରି ଲୋକଙ୍କୁ, ମୁଖ୍ୟ ମୁଖ୍ୟ ଲୋକଙ୍କୁ ଫାଷ୍ଟରେ ସେମାନେ ଡାକୁଥିଲେ, ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକି ସେ ଜାଗାରେ ମିଟିଂ କଲେ। ସେ ଅଞ୍ଚଳରୁ କୁଆଡ଼େ ଯାଇଥିଲେ ସେଠି ସେଦିନ ରାତ୍ରି ଯାପନ କଲେ, ରାତ୍ରି ରହିଲେ ସେଠି ରହି ସେଠି ମଧ୍ୟ ଆମକୁ ଏମିତି ଭଲ ଭଲ ଝିଅ ଭଲ ଭଲ ପୁଅମାନଙ୍କୁ ଏଇ ଜାଗାରେ ମିଶିବା ପାଇଁ ମଧ୍ୟ ସେମାନେ କହୁଥିଲେ। ଆଉ ସେ ଆମର ଯାହା ଅଞ୍ଚଳରେ ଯାହା ଟିକେ ହେଲେ ବି ଟିକେ ସେଥିରେ ଇଏ ନଥିଲା ସେହି ସମୟରେ, ଆମେ ସେଇଟା ହିଁ ମୋର ଗୋଟେ ଅନୁଭୂତି ଥିଲା। ମୁଁ ସେମାନଙ୍କ ସହିତ ଡାଇରେକ୍ଟ କଥା ମଧ୍ୟ ହେଇଛି, ତମେ କାହିଁକି ଏତେ ହିଂସାତ୍ମକ କାର୍ଯ୍ୟରେ ଜଡ଼ିତ ଅଛ ବୋଲି ମଧ୍ୟ ସେଠି ମୁଁ ଗୋଟେ ପ୍ରଶ୍ନ କରିଥିଲି। ଯେଉଁ ଛୋଟ ଛୋଟ ଝିଅମାନେ ବି ଥିଲେ ସେଇ ଜାଗାରେ, ସେମାନଙ୍କୁ ମଧ୍ୟ ମୁଁ ପ୍ରଶ୍ନ କରିଥିଲି ଯେ ସେମାନେ କହିଲେ ଯଦିଓ ଆମେ ଏଇ ଯେଉଁ କାର୍ଯ୍ୟ ଯଦି କରିବୁ ନାହିଁ ତାହେଲେ ବିକାଶ କେତେବେଳେ ହେବ। ଆମେ ସରକାରଙ୍କୁ ଲୋକଙ୍କର ପାଇଁ ଆମେ ଲଢ଼େଇ କରୁଛୁ, ଏ କଥା ମଧ୍ୟ ଆମକୁ ଜବାବ ଦେଇଥିଲେ ସେମାନେ। ତାଙ୍କର ସହିତ ମୁଁ ଡାଇରେକ୍ଟ କଥା ହେଇଥିଲି। ତାର ସହିତ ସାର୍ ସେଇ ବର୍ଷ ଯେତେବେଳେ ଇଲେକ୍ସନ୍ ହେଲା, ଇଲେକ୍ସନ୍ ସମୟରେ ପ୍ରତ୍ୟେକ ପଞ୍ଚାୟତ, ଆମ ଯେଉଁ ପଞ୍ଚାୟତ ଅଫିସରେ ଗୋଟିଏ ଲେଖା ମଧ୍ୟ ମାରିଥିଲେ ଯେ କୌଣସି ଲୋକ ଏଇଠି ନିର୍ବାଚନ ପାଇଁ ଯଦି ପ୍ରତିନିଧି ହେବା ପାଇଁ ଯଦି ଚାହିଁବେ ତାକୁ 2017 ନାହିଁ ସାର୍, 2017 ନାହିଁ, ସେଇଟା ଆମର 2008-09 ବେଳକୁ, ଆଚ୍ଛା 2008-09 ସେହି ସମୟରେ ଯେଉଁ ଇଲେକ୍ସନ୍ ହେଲା ସେହି ସମୟରେ ମଧ୍ୟ ଗୋଟେ ମାରିଥିଲେ। ତାର ସହିତ ସାର୍ ଏଇଠି ଯେଉଁ ଆପଣ କହୁଛନ୍ତି ଯେଉଁ ଗଣତନ୍ତ୍ର ଜିତିଛି ସତ, ମାନେ ମାଓବାଦୀ ହାରିଛି, ଏଇଟା ମାନେ ଟିକେ ଇଏ ହେବ, କିନ୍ତୁ ଏବେ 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 ମଧ୍ୟ ମାଓବାଦୀଙ୍କର ସେମିତି ଦବଦବା ରହିଛି କିଛି ଅଞ୍ଚଳରେ। ସେହି ସମୟରେ ସାର୍ କେତେକ ଜିପି ମାନଙ୍କରେ ମୁଁ ଖାସ କରି କହୁଛି ମୋର ଜିପିରେ କଳା ପତାକା ସେମାନେ ଉଡ଼ାଇଥିଲେ ଯେ ଆମକୁ, ମାନେ ଗଣତନ୍ତ୍ର ଦିବସ, ହଁ ଯେଉଁ ଅଗଷ୍ଟ 15 ଦିନ ଆମକୁ, ଏବେ କ'ଣ ସେଇ ସ୍ଥିତି ଅଛି? ନାଇଁ ଏବେ ତ ସେଇ ସ୍ଥିତିଟା ଟିକେ କମିଯାଇଛି, ନିଶ୍ଚିତ ଭାବରେ କହିବାକୁ ଗଲେ କମିଯାଇଛି। ଲୋକଙ୍କ ଭିତରେ ଭୟ ଅଛି ନା? ଭୟ ବି ଅଛି ସାର୍ ଭୟ ନାହିଁ ବୋଲି କହିଲେ ଆମର ମାନେ ଠିକ୍ ହେବ ନାହିଁ, ଭୟ ମଧ୍ୟ ଅଛି, ମାନେ ପ୍ରତ୍ୟେକ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ଯାଇନି, ହଁ ସମ୍ପୂର୍ଣ୍ଣ ଭାବରେ ଭୟ ଯାଇ ନାହିଁ, ସମ୍ପୂର୍ଣ୍ଣ ଭାବରେ ନକ୍ସଲ ମଧ୍ୟ ଏଇ ଅଞ୍ଚଳର ମାନେ ଦୂରେଇ ହେଇନାହାନ୍ତି। ନାଇଁ ନକ୍ସଲ ଆସିଲେ ବୋଲି ଅଞ୍ଚଳର ବିକାଶ ହେଲା, ଏ କଥାରେ ଆପଣ ଏକମତ? ନାଇଁ ନାଇଁ ସାର୍, ସେତେବେଳେ ଯେଉଁ ଗୋଟେ ପ୍ରକାର ଆହ୍ୱା ଥିଲା ଯେ ନକ୍ସଲ ଦ୍ୱାରା ହିଁ ବିକାଶ ହେଉଛି ବୋଲି ଗୋଟେ ପ୍ରକାର ଆହ୍ୱା ଥିଲା ସେହି ସମୟରେ, କାହିଁକି ଲୋକଙ୍କର ହିତ ପାଇଁ ସେମାନେ ଲଢ଼େଇ କରୁଛୁ ବୋଲି ଲୋକଙ୍କୁ ଯେଉଁ ନାରା ଦେଉଥିଲେ।